ସୁକ୍ତ ସାହୁ ଆପଣ ଝାରସୁଗୁଡ଼ାର ଏବଂ ଆପଣଙ୍କର ନିର୍ବାଚିତ ପ୍ରତିନିଧି ଥିଲେ, ଜଣେ କ୍ୟାବିନେଟ୍ ମନ୍ତ୍ରୀ ତାଙ୍କର ହତ୍ୟା କରାଗଲା। ଏଫବିଆଇ ଇଏ ଗୋଟେ ଢାଲ କି ସିବିଆଇକୁ ନ ଦେଇକି ଏଫବିଆଇକୁ କରିକି ଇଏ ଗୋଟେ ଢାଲ, ଏବଂ ଏଇ ଢାଲକୁ ବ୍ୟବହାର କରିକି ଷଡ଼ଯନ୍ତ୍ରକାରୀଙ୍କ ଠାରୁ ନଜର ହଟାଇବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର କି? ବିଲକୁଲ ଭଲ ପ୍ରଶ୍ନଟି ଆପଣ ପଚାରିଛନ୍ତି। ଫେଡେରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ଆମେରିକା ସଂସ୍ଥା ଏଇଟା ତ କଥା ହେଲା। ଆମର ଭାରତବର୍ଷରେ ଆପଣ ନିଜେ ପଲିଗ୍ରାଫ ଟେଷ୍ଟ କଲେ, ମୁଦାଲାର ନାର୍କୋ ଟେଷ୍ଟ କଲେ, ଉତ୍କୃଷ୍ଟତମ ସଂସ୍ଥା ଯେଉଁଟା ଗୁଜୁରାଟରେ ଅଛି ଭାରତ ସରକାରଙ୍କର ସେଠି କଲେ, ଏବଂ କ'ଣ ଅସୁବିଧା ରହିଲା ଭାରତ ସରକାରର ବା ଭାରତରେ କ'ଣ ଅସୁବିଧା ରହିଲା ଯାହାକି ଆମେରିକା ଯିବା ପାଇଁ ଆଜି ପ୍ରେ କରାଯାଇଛି, ସେଇଟା ଓଡ଼ିଶାବାସୀ ନିଶ୍ଚିତ ଜାଣୁଛନ୍ତି ଏବଂ ସନ୍ଦେହରେ ରହୁଛନ୍ତି। ଯେହେତୁ ଆପଣଙ୍କର ସବୁ ପ୍ରକାର ଟେଷ୍ଟ ସରିଛି, ଏବଂ ଯଦି ଗୋପାଳ ଦାସ ଯାହାକୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, ନିଲମ୍ବିତ ଏସ୍ଆଇ, ଯଦି ତାଙ୍କର ମସ୍ତିଷ୍କ ଆପଣ ଯେଉଁଭଳି ଗଣମାଧ୍ୟମରେ କୁହାଯାଉଛି ବା କ୍ରାଇମବ୍ରାଞ୍ଚ ତରଫରୁ ଇନଭେଷ୍ଟିଗେସନ ଯାହା ଆମେ ନ୍ୟୁଜରେ ଜାଣିପାରୁଛୁ, ଯଦି ତାଙ୍କର ମସ୍ତିଷ୍କର ବିକୃତ ଥିଲା ବା ତାଙ୍କ ସେ କୌଣସି ମେଡ଼ିସିନ ଖାଉଥିଲେ, ସେଇଟା ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଜିଲ୍ଲାର କେମିତି ଜାଣିପାରିଲା ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ ହେଲା, ସେ ଡିପାର୍ଟମେଣ୍ଟ ତାଙ୍କୁ ଜାଣିଲା ପରେ ଡ୍ୟୁଟି ଦେଇଥିଲେ କି ଜାଣିନଥିଲେ? ତ କଥା ପ୍ରଶ୍ନ ରହିଲା, ଜଣେ ଯଦି ମେଣ୍ଟାଲି ଠିକ୍ ନାହିଁ, ସେ ନିଜେ କେମିତି କହିଲା, ମୁଦାଲା ନିର୍ଭୟରେ କହିଲା ଯାହାକୁ ଆପଣ ଆକ୍ୟୁଜ୍ କରିଛନ୍ତି, ଯେ ନାଇଁ ଆପଣ ମୋର ପଲିଗ୍ରାଫ ଟେଷ୍ଟ କରନ୍ତୁ। ତା ପାଖରେ ଅପସନ୍ ଥିଲା, ସେ ମନା କରିପାରିଥାନ୍ତା, ନାଇଁ ମୋର ଶରୀର ଖରାପ, ମୋର ଶରୀର ପରମିଟ୍ କରୁନି, ସେ ଯଦି ମନା କରିବ କୋର୍ଟ ବି ମନା କରିବେ, କିନ୍ତୁ ସେ ସ୍ୱଇଚ୍ଛାରେ କହିଥିଲା ଠିକ୍ ଅଛି ଯିବି, ଏବଂ ସେଇଟା କରାଗଲା। ଆଉ କ'ଣ ଅସୁବିଧା ରହିଲା କିଛି ଆମେରିକା ସଂସ୍ଥାର ସାହାଯ୍ୟ ଲଢ଼ା ଲାଗୁଛି? ଏଇଟା ଗୋଟେ ସେନ୍ସେଟିଭ୍ ମର୍ଡ଼ର କେସ୍, ସେନ୍ସେଟିଭ୍ ମର୍ଡ଼ର କେସ୍। ଏଇଟା ଝାରସୁଗୁଡ଼ା ଜିଲ୍ଲା, ଆମର ବିଧାୟକ ଯାଇଛନ୍ତି, ଆମର ଓଡ଼ିଶାର ପ୍ରିୟ କ୍ୟାବିନେଟ୍ ମନ୍ତ୍ରୀ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କୁ ଏଇଭଳି ଭାବରେ ତାଙ୍କର ଘଟଣା ଘଟିଲା। ଦୀର୍ଘ 23 ଦିନ ହେଲାଣି, ଆଜି କ'ଣ ପାଇଁ ଆଜି ଇନଭେଷ୍ଟିଗେସନ ସଂସ୍ଥା ଯେଉଁ କ୍ରାଇମବ୍ରାଞ୍ଚ ନେଇଛନ୍ତି, ସେ ଆଜି ପର୍ଯ୍ୟନ୍ତ କିଛି ଫ୍ଲାସ୍ କରିପାରିଲାନି, କିଛି କରିପାରିଲେନି, ଏବଂ ମର୍ଡ଼ରର ମୋଟିଭ୍ ଏପର୍ଯ୍ୟନ୍ତ ସାମ୍ନାକୁ ଆସିଲାନି।